ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମଣିଷ ଏ ଜନ୍ମ, ଏ ମାଟିରେ ପାଦ ଥୋଉ ଥୋଉ ତା ପାଇଁ କିଛି କର୍ତ୍ତବ୍ୟ ଥାଏ। ପ୍ରତ୍ୟେକ କନ୍ୟା, ପ୍ରତ୍ୟେକ ପୁତ୍ରର କିଛି ନା କିଛି କର୍ତ୍ତବ୍ୟ ଥାଏ। ଆମେ ସନ୍ତାନ ମାତ୍ରକେ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଶାସ୍ତ୍ର ଦୁଇଟି ମୌଳିକ କର୍ତ୍ତବ୍ୟ କହିଲେ। ଏ ମାଟିରେ ଜନ୍ମ ହେବା ମାତ୍ରେ ସେ ମୌଳିକ କର୍ତ୍ତବ୍ୟ ଦୁଇଟିକୁ ଆମେ ନ କରି, ସମ୍ପାଦନ ନ କରି କିଛି କରିପାରିବାନି। କିଂ ତ୍ୱୟା କ୍ରିୟତେ ଧେନ୍ୱା, କିଂ ତ୍ୱୟା କ୍ରିୟତେ ଧେନ୍ୱା, ଜାନ ଦୁଗ୍ଧା ନ ଗର୍ଭିଣୀ, କୋର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ଭକ୍ତିମାନ। ଯେମିତି ଆଉ ଯେଉଁ ଗାଈ କ୍ଷୀର ନ ଦେବ ଓ ଗର୍ଭିଣୀ ନ ହେବ, ତାକୁ ଆମର କିଣିବାର କିଛି ଆବଶ୍ୟକତା ହିଁ ନଥାଏ, ସେମିତି ଆମର ପୁତ୍ର ହଉ କି କନ୍ୟା ହଉ, ଯଦି ଦୁଇଟି ଗୁଣ ତା ଭିତରେ ନଥିବ, ସେ ପିତୃମାତୃ ଭକ୍ତ ନ ହେଇଥିବ ଏବଂ ବିଦ୍ୱାନ ନ ହେଇଥିବ, ସେମିତି ପୁତ୍ର କନ୍ୟା ସନ୍ତାନଙ୍କର ଜନ୍ମ ହେବାର ଆବଶ୍ୟକତା ନିରର୍ଥକ। ଆସନ୍ତୁ, ଦୁଇଟି ଗୁଣକୁ ଆମ ଭିତରେ ଆଣିବା। ଆମେ ପିତୃମାତୃ ଭକ୍ତ ହେବା ଏବଂ ବିଦ୍ୱାନ ହେବା। ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 5/11/2020, ଗୁରୁବାର, କାର୍ତ୍ତିକ ମାସ, କୃଷ୍ଣପକ୍ଷ, ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ନକ୍ଷତ୍ର ଆଦ୍ରା। ଆଜି ରାହୁକାଳ ରହିବେ ଦିନ 12ଟା 54ରୁ 2ଟା 18, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି ବି କରିବେନି। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତ 12 ତୁଳା ଓ କୁମ୍ଭ ରାଶି ପାଇଁ। ଅମୃତବେଳା ପ୍ରାତଃ 5ଟା 53ରୁ 7ଟା 23, ଦିବା 1ଟା 22ରୁ 2ଟା 52, ସନ୍ଧ୍ୟା 5ଟା 57 9ଟା 22, ରାତ୍ରି 11ଟା 55ରୁ 3ଟା 20, ରାତ୍ର 4ଟା 11ରୁ 5ଟା 54। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 53ରୁ 7ଟା 23, ସନ୍ଧ୍ୟା 5ଟା 57 9ଟା 22, ରାତ୍ର 1ଟା 6ରୁ 3ଟା 20, ରାତ୍ର 4ଟା 11ରୁ 5ଟା 54 ପର୍ଯ୍ୟନ୍ତ ରହିବେ। ଆଦ୍ୟ ଆଦ୍ରା ନକ୍ଷତ୍ରର ଗୃହାରମ୍ଭ, ସୀମନ୍ତ ନୟନ। ବୃଷ ରାଶିରେ ରାହୁ ରହିବେ, ମିଥୁନ ରାଶିରେ ଚନ୍ଦ୍ର ରହିବେ, କନ୍ୟା ରାଶିରେ ଶୁକ୍ର ରହିବେ, ତୁଳା ରାଶିରେ ରବି ଆଉ ବୁଧ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ, ଆପଣମାନଙ୍କ ପାଇଁ ଦୈନିକ ଜୀବନଚର୍ଯ୍ୟାର ସଂକ୍ଷିପ୍ତ ରୂପରେଖ ସମୟକୁ ମାନିବା ପାଇଁ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଠୁ ଆରମ୍ଭ କରିବା। ଚନ୍ଦ୍ରମା ଆଜି ଅବସ୍ଥାନ କରିବେ ତୃତୀୟ ଭାବରେ। Nine of Pentacles, Three of Pentacles, Knight of Pentacles ଆଉ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ବଢ଼ିଆ କମ୍ବିନେସନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ କର୍ମର ପ୍ରଶଂସା କରାଯିବ। କର୍ମ ପାଇ ବିଦେଶ ଯାତ୍ରା, ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିପାରନ୍ତି, କାହା ଦ୍ୱାରା ଆପଣ ଉପକୃତ ହୋଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ କାହା ସହିତ ସଂଶ୍ଳିଷ୍ଟ ହୋଇପାରନ୍ତି, କାହା ସହିତ ଏକତ୍ରିତ ହୋଇପାରନ୍ତି। କିଛି ବନ୍ଧୁ, କିଛି ପ୍ରିୟଜନ, ପ୍ରିୟ ଆପଣା ଏକାଠି ହେବାର ଦେଖାଯିବ। ପ୍ରିୟ ଖାଦ୍ୟ, ପ୍ରିୟ ମଣିଷ ଏବଂ ପ୍ରିୟ କର୍ମ, ସମସ୍ତ ପ୍ରିୟ ବସ୍ତୁର ଆଜି ପ୍ରାପ୍ତ ହେବ। କିନ୍ତୁ ଦ୍ୱିତୀୟ ଭାବରେ ଯେହେତୁ ରାହୁ ରହୁଛନ୍ତି, ଦ୍ୱାଦଶ ଭାବରେ ଯେହେତୁ ମଙ୍ଗଳ ରହୁଛନ୍ତି, ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। The Star, Eight of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏମାନଙ୍କ ଗହଣରେ ସମୟ ଅତିବାହିତ ହେବ। ନିଜ ଭିତରେ ଥିବା ବୋଝ, ନିଜ ଭିତରେ ଥିବା ଚିନ୍ତାକୁ ଫୋପାଡ଼ି ଦେବାକୁ, କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେବ। କିଛି ଦୁଃଖ ଆପଣଙ୍କୁ ଘାରିପାରେ, କିଛି ଅଫସୋସ ଆପଣଙ୍କ ଭିତରେ ରହିଯାଇପାରେ। ବୃଷ ରାଶିର ବ୍ୟକ୍ତିମାନେ କର୍ମ ଜୀବନଟି ସୁନ୍ଦର ରହିବ। ଆର୍ଥିକ ବୃଦ୍ଧି ଆଜିର ଦିନରେ ଦେଖାଦେବ। ଯେହେତୁ ଦ୍ୱିତୀୟ ଚନ୍ଦ୍ର ରହୁଛନ୍ତି, ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବୋଧ ରହିବ। ପଞ୍ଚମସ୍ଥ ଶୁକ୍ର ସନ୍ତାନ ବର୍ଗରେ ଉନ୍ନତିର ସୂଚନା ଦେଉଛନ୍ତି। ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବୃଷରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ଏଇଟ୍ ଅଫ୍ କପ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ ଏକ ସୁନ୍ଦର ରୂପରେଖ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ପ୍ରିୟ ପରିଜନ, ପାରିବାରିକ ଜୀବନ, ପାରିବାରିକ ବନ୍ଧନ ଭିତରେ ଦିନଟି ଆଗକୁ କଟିବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିପାରିବେ। ଅନେକ ଦିନର ଇଚ୍ଛା ଆଜିର ଦିନରେ ପରିସମାପ୍ତି ଲାଭ କରିପାରେ। ଆଜି ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କଥା ଦେଇ କଥା ନ ରଖିପାରିବାର ଏକ ଅଫସୋସ ଆପଣଙ୍କ ଭିତରେ ବି ଆସିପାରେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କୁ ପାରିବାରିକ ଜୀବନରେ ଆନନ୍ଦ ଦେବେ। ପରିବାରରେ ଥିବା ଅମେଳତ୍ୱ, ପରିବାରରେ ଥିବା ବିବାଦର ଅନ୍ତ କରାଇବେ। ପାରିବାରିକ ଭାବର ବନ୍ଧନ ଭିତରେ ଆପଣଙ୍କୁ ବାନ୍ଧି ଦେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କୁଇନ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଟିକିଏ ଆପଣ ଜଗିକିରି ଚଳିବେ। ଗୋଟେ ଫିନାନ୍ସିଆଲ ଅବଷ୍ଟାକଲ୍ ହୁଏତ ଆପଣଙ୍କୁ ଆସିପାରେ, କିନ୍ତୁ ଟେମ୍ପରାନ୍ସ କାର୍ଡ଼ ସ୍ଥାନ ପରିବର୍ତ୍ତନର କଥା କହୁଛନ୍ତି। କିଛି ନୂଆ ମଣିଷମାନଙ୍କ ସହିତ ମିଶିବାର କଥା କହୁଛନ୍ତି। କିଛି ନୂଆ ଅନୁଭବ, ଅନୁଭୂତିର କଥା କହୁଛନ୍ତି। କୁଇନ୍ ଅଫ୍ କପ୍ ସମସ୍ତଙ୍କୁ ଆପଣେଇ ନେବା, ସମସ୍ତଙ୍କୁ କୋଳେଇ ନେବା, ସମସ୍ତଙ୍କ ଭିତରେ ହଜିଯିବାର କଥା କହୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସ୍ୱପ୍ନ, ସମ୍ଭାବନା, ସୁଖ, ଆନନ୍ଦ, ସମୃଦ୍ଧିର ଦିନ ରହିବ। ପାର୍ଟନରସିପ୍ ବିଜନେସ୍ରେ ଲାଭର ଆଶା ଉଜ୍ଜଳ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କୁ ହୁଏତ ଦୂର ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିପାରେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Two of Swords, the Hierophant, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପାୱାରଫୁଲ୍ ଡେ ରହିବ। ଶକ୍ତି, ସାମର୍ଥ୍ୟ, ସୌଭାଗ୍ୟରେ ବୃଦ୍ଧି ହେବ। ସୌଭାଗ୍ୟ ଆପଣଙ୍କ ଶ୍ରୀ ବୃଦ୍ଧି କରାଇବ। ଆଜି ଆଗକୁ ବଢ଼ିବାର ଏକ ନିଶା, ଏକ ଜୋଶ ଆପଣଙ୍କ ଭିତରେ ନିଶ୍ଚୟ ଭାବରେ ରହିବ। Two of Swords, the Hierophant, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ସିଂହ ରାଶିର ବ୍ୟକ୍ତିମାନେ ନ ହେଇପାରୁଥିବା କାମକୁ ଆଜିର ଦିନରେ ସଫଳ କରିବେ। ଆଜି ଦିନରେ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଆନନ୍ଦ, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତିର କଥା କହିଥାନ୍ତି। କିଛି ନୂଆ ଘରକରଣା ଜିନିଷ ଆଜିର ଦିନରେ କିଣିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ଚମତ୍କାର ଲାଭ ଉଠେଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, King of Cups, Eight of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅନେକ କାମ ଆରମ୍ଭ କରିବେ, ଅନେକ କାମରେ ସଫଳତା ବି ପାଇବେ। ପୁରା ଦିନ କର୍ମମୟ, ଜଞ୍ଜାଳମୟ ଏବଂ ସ୍ୱପ୍ନମୟ ରହିବ, ସମ୍ଭାବନାମୟ ରହିବ। Knight of Cups, King of Cups ଆପଣଙ୍କ ପାଇଁ ଏକ ଦୃଢ଼ ମାନସିକତାର କଥା କହନ୍ତି। ଅନ୍ୟମାନଙ୍କ ଉପରେ ସୁନ୍ଦର ଆସ୍ଥା, ସୁନ୍ଦର ବିଶ୍ୱାସ, ନିଜ ଦାୟିତ୍ୱବୋଧର କଥା କହନ୍ତି। ଏବଂ ଏଇଟ୍ ଅଫ୍ ୱାନ୍ସ ଗୋଟେ କର୍ମବାଦର ପ୍ରତୀକ। ଆପଣଙ୍କୁ ଆଜି ପୁରା ଦିନଚର୍ଯ୍ୟା ଗୋଟେ କାର୍ମିକ ପରିସ୍ଥିତି ଭିତରେ ରହିବ। କିଛି ନା କିଛି ଅଭାବ ବୋଧ ଆପଣଙ୍କର ଆଜି ଦୂର ହେଇ ଚାଲିବ। ଆଜିର ଦିନରେ ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ଏକ ସୁନ୍ଦର ବାତାବରଣ ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ପାଳିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଅନ୍ତ ଘଟିବ। କିଛି ପ୍ରାପ୍ତି ଆପଣ ନିଶ୍ଚୟ ଅନୁଭବ କରିବେ। ପ୍ରତିକାର, ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Temperance card, Ten of Pentacles ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସ୍ଥାନକୁ ଯାଇପାରନ୍ତି। କିଛି ଗୋଟେ ଭ୍ରମଣ ସୁଖ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଦୂରସ୍ଥ ବନ୍ଧୁ, ଦୂରସ୍ଥ ସଖା, ଦୂରସ୍ଥ ପ୍ରିୟ ପରିଜନ, ପାରିବାରିକ ବନ୍ଧୁ ଘରକୁ ବା ଗୃହକୁ ଆଗମନ ଘଟିପାରେ। ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣ ପାଇବେ, କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ସାମାନ୍ୟ ସ୍ୱାସ୍ଥ୍ୟରେ ହାନି କରାଇବ ଆପଣଙ୍କର। ତେଣୁକରି ଦିନଟିକୁ ଆପଣ ତ ସୁନ୍ଦର ଭାବରେ କାଟିବେ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ପକ୍ଷେ ଆବଶ୍ୟକତା ରହିଛନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ସତ, କିନ୍ତୁ ଗୋଟେ ଫିନାନ୍ସିଆଲ ଗୋଟେ କହନ୍ତି ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ଦେଖାଦେବ। ଯେତିକି ୱାଣ୍ଟିଂ ଥିବ ବା ଯେତିକି ଆବଶ୍ୟକତା ଥିବ, ସେ ଆବଶ୍ୟକତା ହୁଏତ ଆପଣଙ୍କର ଏତେ ବେଶୀ ପୂରଣ ନ ହେଇପାରେ। ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କିଛି କିଣାକିଣିରେ ମଧ୍ୟ ବ୍ୟସ୍ତ ରହିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Three of swords, ace of wands, ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାହା ପ୍ରତି ହୃଦୟରେ ଜାଗାଟିଏ ତିଆରି ହେବ। ପ୍ରତିଟି କାର୍ଯ୍ୟକୁ ଜୋସ୍ର ସହିତ, ଆନନ୍ଦର ସହିତ କରିବେ। ଗୋଟେ ସାମର୍ଥ୍ୟ ଶକ୍ତି ବୃଦ୍ଧି ହେବ ବିଛା ରାଶିର ବ୍ୟକ୍ତିମାନେ। କିନ୍ତୁ ଦ୍ୱାଦଶ ଭାବରେ ରବି ବୁଧ ଆପଣଙ୍କ ପାଇଁ କିଛି ରାଜନୈତିକ ଶତ୍ରୁତା, ବାବାଙ୍କ ସହିତ, ସାନ ଭାଇଙ୍କ ସହିତ କିଛି ଶତ୍ରୁତା, ସେମାନଙ୍କୁ ପ୍ରତିହିତ କରିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। କାରଣ ଏକରେ ଦ୍ୱାଦଶରେ ରବି ବୁଧ ଏବଂ ଅଷ୍ଟମରେ ଚନ୍ଦ୍ରମା। ନିଜ ବାକ୍ ସଂଯମ ଆଚରଣ କରନ୍ତୁ, ସ୍ଥିର ରୁହନ୍ତୁ। କାହା ସହିତ ଏତେ ବେଶୀ କଣ୍ଟ୍ରୋଭର୍ସିରେ ଆପଣ ନିଜକୁ ପୁରାନ୍ତୁନି। କିନ୍ତୁ ପାରିବାରିକ ଜୀବନରେ ଏତେ ବେଶୀ କଣ୍ଟ୍ରୋଭର୍ସିର ସାମ୍ନା ଆପଣ କରିବେନି। କର୍ମ ଜୀବନ ଆପଣଙ୍କର ସୁନ୍ଦର ଭାବରେ ଆଗକୁ ଅତିବାହିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ, କିଛି ଅପ୍ରାପ୍ତି ସହିତ ଗୋଟେ 50-50ର ଡେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of pentacle, six of wands, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା। ମିଠା କଥା କେହି କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। ବଡ଼ କଥା ହେଲା, ଆଜି ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟ ଉପରେ ନୁହେଁ। ନିଜେ ଯାହା କରିପାରିବେ, ସେ କଥାର କମିଟମେଣ୍ଟ ନିଜେ ନିଜକୁ ଦିଅନ୍ତୁ, ଆଉ କାହାକୁ ନୁହେଁ। କାରଣ ଆଜି ଦିନରେ ଆପଣ ଯଦି ଆଉ କାହାକୁ କିଛି କମିଟମେଣ୍ଟ ଦେଉଛନ୍ତି ବା କାର୍ଯ୍ୟ କରାଇ ଦେବାର କିଛି ଆଶ୍ୱାସନା ଦେଉଛନ୍ତି, ଆପଣ ନିଜେ ତ ଠକିବେ, ଅନ୍ୟମାନେ ବି ଆପଣଙ୍କୁ ଠକିବାକୁ ପଛେଇବେନି। କିନ୍ତୁ ଅନେକ ଦିନର ପଡ଼ି ରହିଥିବା କିଛି କାର୍ଯ୍ୟ, ଅନେକ ଦିନର ପଡ଼ି ରହିଥିବା କିଛି ଶୁଭ କଥା, ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଭ୍ରମଣ ସୁଖ, ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ। କିନ୍ତୁ ପାତର ଅନ୍ତରର ଶିକାର, ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ପାତର ଅନ୍ତରର ଶିକାର ହୋଇପାରନ୍ତି। ତେଣୁକରି ନିଜ ବୁଦ୍ଧି ଉପରେ ଭରସା ରଖନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of cups, the wheel of fortune, ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରୁ କରୁ ଦିନଚର୍ଯ୍ୟାର ଅନ୍ତ ଘଟିଯିବ। ଦ ହୁଇଲ୍ ଅଫ୍ ଫର୍ଚ୍ୟୁନ୍, ଗୋଟେ ପରିବର୍ତ୍ତନ, ମାନସିକତାରେ ପରିବର୍ତ୍ତନ ଆସିବ। ମୋତେ ଏମିତି କରିବାର ଅଛି, ଏମିତି କରିବାର ନଥିଲା, ମୋତେ ଏଇଟା କରିବା ଦରକାର, ମୋତେ କ'ଣ କରିବାର ଅଛି, ଏମିତି ଗୋଟେ ଆତ୍ମାନୁଶୀଳନ, ନିଜ ଭିତରେ ଗୋଟେ ଅନୁଶୀଳନ ଆପଣଙ୍କୁ ଆଜି ଦିନରେ କରିବାର ସୁନ୍ଦର ଅବସର ଈଶ୍ୱର ପ୍ରଦାନ କରିବେ। ଆଜି ଦିନରେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଆପଣ ଅନ୍ୟମାନଙ୍କଠୁ ପାଇପାରନ୍ତି। ଅଟକିଥିବା, ରହିଯାଇଥିବା, ହେଇପାରୁନଥିବା କିଛି କାର୍ଯ୍ୟକୁ ଆଜିର ଦିନରେ ଆପଣ ଆରମ୍ଭ କରିବେ। କିଛି ଚିହ୍ନା ଅଚିହ୍ନା ମଣିଷମାନଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି ଘଟିବ। କିନ୍ତୁ ନିଜର କ୍ରୋଧକୁ ବଶୀଭୂତ କରିବାର ଆବଶ୍ୟକତା ରହିଛନ୍ତି। ଟଙ୍ଗ ସ୍ଲିପିଂର କିଛି ସମ୍ଭାବନା ଦେଖାଯାଉଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The wheel of fortune again, five of swords, କୁମ୍ଭ ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ଛତ୍ରଭଙ୍ଗ ଦେବେ, ଆପଣ ଆଜି ଜିତିବାର ଆନନ୍ଦ ପାଇବେ। ଶତ୍ରୁମାନଙ୍କ ଉପରେ ହେଭି ଆପଣ ନିଶ୍ଚିତ ଭାବରେ ହେବେ। ଦ ହୁଇଲ୍ ଅଫ୍ ଫର୍ଚ୍ୟୁନ୍, ଏକ ପରିବର୍ତ୍ତନ, କିଛି ଜନସମାଜର ପରିବର୍ତ୍ତନ, କିଛି ସାମ୍ନାରେ ଥିବା ମଣିଷମାନଙ୍କର ପରିବର୍ତ୍ତନ ଆପଣ ନିଶ୍ଚୟ ଭାବରେ ଦେଖିବେ। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦର ସହିତ, ସୁଖର ସହିତ, ସୌଭାଗ୍ୟର ସହିତ, ଶ୍ରୀବୃଦ୍ଧିର ସହିତ ଅନ୍ତ ଘଟିବ। ଦ୍ୱିତୀୟ ଭାବରେ ମଙ୍ଗଳ ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତି ସମ୍ପର୍କିତ କିଛି ଶୁଭ ଖବର ଆଣୁଛନ୍ତି। କିନ୍ତୁ ଗୁପ୍ତ ଶତ୍ରୁ ମାନଙ୍କ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। ଗୁପ୍ତ ଶତ୍ରୁମାନଙ୍କ ଉପରେ ଆପଣଙ୍କୁ ଟିକିଏ ପ୍ରଭାବ ବିସ୍ତାର କରିବାର ଅଛି। କୁମ୍ଭରାଶିର ବ୍ୟକ୍ତିମାନେ, ଆଜି କିଛି ବୁଲାବୁଲିର ସମୟ ବିତିପାରେ। କିଛି ନୂଆ ଯାନବାହନ ସୁଖ ମଧ୍ୟ ରହିଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The moon, the high priestess, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ତିମ ରାଶି, କିଛି ସ୍ୱପ୍ନ, କିଛି ସମ୍ଭାବନା, କିଛି ସମ୍ମୋହନ, କିଛି ଗୋଟେ ସୁନ୍ଦର ଜୀବନଚର୍ଯ୍ୟାର ମାହୋଲ ଭିତରେ ଆଜିର ଦିନଚର୍ଯ୍ୟାର ଅନ୍ତ ଘଟିବ। ମାନସିକତାର ପରିବର୍ତ୍ତନ ଆସିବ। ଧର୍ମପୀଠକୁ ଯାତ୍ରା କରିବା, ଧର୍ମ କଥା ଶ୍ରବଣ କରିବା, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଇଚ୍ଛା ହେବ ଆପଣଙ୍କର। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ପାରିବାରିକ ସୁଖ, ପାରିବାରିକ ବନ୍ଧନ ଏବଂ ପାରିବାରିକ ପ୍ରାପ୍ତି ସହିତ ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜି କିଛି ବୁଲାବୁଲିରେ, ଦୂର ସ୍ଥାନକୁ ଯାତ୍ରା କରିବାରେ ମଧ୍ୟ ଆପଣ ସମୟ ଅତିବାହିତ ହୋଇପାରେ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ଗୁରୁବାର ଅଛନ୍ତି। ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ କଦଳୀ ଗଛର, କଦଳୀ ଗଛ ମୂଳରୁ ଟିକେ ମାଟି ଆଣିବେ, ତାର ଗୋଟେ ପୁଡ଼ିଆ କରିଦେବେ ଏବଂ ସେ ପୁଡ଼ିଆଟିକୁ ଆଣିକିରି ଘରର ଈଶାନ୍ୟ କୋଣରେ ଆପଣ ରଖିଦିଅନ୍ତୁ। ତାର ପଞ୍ଚୋପଚାର ପୂଜାର୍ଚ୍ଚନା କରନ୍ତୁ। 3 ଦିନ ପୂଜାର୍ଚ୍ଚନା କରିସାରିବା ପରେ ସେ ମାଟିଟିକୁ ନେଇକରି ପୁନଶ୍ଚ ଯେଉଁଠୁ ଆଣିଥିଲେ ସେଇଠି ଅଜାଡ଼ି ଦିଅନ୍ତୁ ବା ରଖିଦିଅନ୍ତୁ। ଯଦି ଘରେ କାହାର ବୈବାହିକ ଜୀବନରେ ବାଧା ଅଛି, ବାହାଘର ହେଇପାରୁନି, ବୈବାହିକ ଅଶାନ୍ତି ଘଟିଛି, ତ ପୂଜା କଲାବେଳେ ତାରି ଚେହେରା, ତା ସମ୍ପର୍କରେ ଆପଣ ସେଇଠି କୁହନ୍ତୁ। ଦେଖିବେ ଇଏ ଗୋଟେ ବଢ଼ିଆ ପ୍ରଭାବ ପଡ଼ିବ ତା ବୈବାହିକ ଜୀବନର ବାଧା ବନ୍ଧନକୁ ହଟେଇବା ପାଇଁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ କିଛି ନୂଆ କଥା ସହିତ। କିନ୍ତୁ ଆପଣଙ୍କ ଭଲ ପାଇବାକୁ ଲେଖିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।